ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ବିଲରେ ଏଇ ଆମର ସୁତିଆଜଙ୍କ ପାଖରେ ମୁଁ ବସିଥିଲି। ଜେଜ ନାତି 2 ଜଣ ବସିକି ଟିକେ ଗାଁ କଥା ଆଲୋଚନା କରୁଥିଲୁ, ସେଇ ବିଷୟରେ ଟିକେ ଜାଣିବା। ସୁତିଆଜ, କ'ଣ ଖବର? ଭଲ ସବୁ ତ? ହଁ। ଆଉ ଆମେ ଛୁଆବେଳେ ଗୋଟା କଥା ଶୁଣିଥିଲୁ, ତମେ ଗୋଟା ରାଗ ଅଭିମାନରେ କ'ଣ ମା ସହିତ ସେମିତି ପାଟିତୁଣ୍ଡ ହେଲା ଟିକେ, ଆଉ ତମେ ରାଗି ଟିକେ କୁଆଡ଼େ ପୋଖରୀକି ପଳେଇ ଯାଇଥିଲ କ'ଣ? ସୁତିଆଜ, ହେଇଥିଲା ସେ ଘଟଣାଟା? ହଁ। ମା କ'ଣ ଘରେ ପାଟି କରିଥିଲେ? ହଁ। ଆଉ କ'ଣ ତମେ କ'ଣ କଲ? ଗଡ଼ିଆକୁ ପଳେଇ ଯାଇଥିଲି ଆଉ। ଗଡ଼ିଆକୁ ପଳେଇଲ, ସେଠି କ'ଣ ବୁଡ଼ିକି ପାଣି ଭିତରେ ରହିଲ? ସେମିତି ମୁଁ ରହିଥିଲି ପାଣି ଭିତରେ, ଯେତେବେଳେ ଅଧିକା ଜଳ, ଆଉ ମୁଁ ଯେତେବେଳେ ପଶି ଯାଇଛି, ମୁଣ୍ଡ ଉପରେ ଜଳ ଚଢ଼ି ଯାଇଛି ଆଉ। ଆଉ ସେତେବେଳେ ଟିକେ ଗଞ୍ଜେଇ ଟଣା ହେଇଥିଲା କୁଆଡ଼େ? ହଁ। ଆଉ ତମେ କ'ଣ କେତେ ସମୟ ରହିଥିଲ ପାଣିରେ? ଏ ଅଳ୍ପ ସମୟ ମ। ନାଇଁ, ଆମେ ସବୁ ଯାଇକି ପହଞ୍ଚିଥିଲୁ ସେଠି, ତମେ ବହୁତ ସମୟ ରହିଯାଇଥିଲ ପାଣି ଭିତରେ। ଆଉ ସୁତିଆଜ, ପିଲାବେଳେ ଆଉ ପଢ଼ାପଢ଼ି କାହିଁ ହେଲାନି? ଏ ବିଲବାଡ଼ି ଚାଷ ଧନ୍ଦା ଦୋଷରୁ ଆଉ। ଚାଷ କରୁଥିଲ? ହଁ। ଛୋଟବେଳେ? ହଁ। ଆଉ ସେତେବେଳେ ଖିଆ ପିଆ କ'ଣ ହଉଥିଲା ମ ସକାଳୁ? ସକାଳେ ପଖାଳ, ରାତିରେ ରାତିରେ ତତଲା, ସକାଳେ ପଖାଳ, ରାତି ଫେରିକି ତତଲା। 3 ଟାଇମ୍ ଖାଲି ଭାତ? ହଁ। ଆଁ? ସେତେବେଳେ ଏବେ ରୁଟି ଫୁଟି କୋଉଠି ହେଲା? ଆଉ ଦେହ ଏମିତି ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଏମିତି ଅଛି ଦୁର୍ବଳ? ଦୁର୍ବଳ, ଏ କାମଧନ୍ଦା ଭଲ ମନ୍ଦ ପଇସାରେ ପଡ଼ିବାରୁ। ହଁ। ଆଉ ସୁତିଆଜ, ବୟସ କେତେ ହେଲାଣି? ବୟସ 60। 60 ବର୍ଷ? ହଁ। ଆଉ ତମେ ବେଶୀ ବୁଢ଼ା ଟିକେ ଦେଖାଯାଉଛ। ହଁ ହଁ। ଆଉ କ'ଣ ଏବେ ଆସିଥିଲ କୁଆଡ଼େ ବିଲକୁ? ହୁଁ। ଗାଈ କୋଉଠି ବନ୍ଧା ହେଇଛନ୍ତି? ଗାଈ ବନ୍ଧା ହେଇଛନ୍ତି ତମରି ବିଲ ପାଖରେ। ଓହୋ, ଗାଈ ନବ କେତେବେଳେ ପୁଣି? ଏଇ ଆଉ ଇଆଡ଼ୁ ଗଲେ। ଆଉ ଖିଆ ହେଇଥିଲା କ'ଣ ଗାଧୁଆବେଳେ, କ'ଣ ଖିଆ ହେଇଥିଲା? ଗାଧୁଆବେଳେ ଡାଲମା, ଭାତ, ଆମ୍ବ ଦେଇଥିଲେ, ଆହୁରି ଭଜା ଭାଜିଥିଲେ। ମୁଁ କହିଲି ଏ ଭଜା ଖାଇବିନି, ଏଇଆ ଆଉ। ତ ସେତେବେଳେ ବିଲକୁ ବାହାରିଲା ବେଳେ କ'ଣ ଖାଇକି ସବୁ ବାହାରୁଥିଲ? ଏଇ ପଖାଳ, ଆଉ କ'ଣ ଖାଉ? ଜଳଖିଆ ବାବା ଆଉ ସେତେବେଳେ କୋଉଠି ଥିଲା ଖାଇବେ? ଏବେକାର ଯୋଉ ଜଳଖିଆ, ବରା, ପିଆଜି, ସିଙ୍ଗଡ଼ା। ଆଉ ଏବେ ଯାହା ଅଛି ସେ ଆଗେ ନଥିଲା। ସେତେବେଳେ କ'ଣ ଛତୁଆ? ହଁ। ଆଉ କ'ଣ? ଏ ଛତୁଆ ନହେଲେ ଚାଉଳ ଭଜା। ଏଇଆ ଏଇଆ ଖାଇକି ବିଲକୁ ଯାଉଥିଲ? ହଁ। ତମେ ସୁତାଜ କେତେବେଳୁ ଚାଷ କରୁଛ? ବୟସ କେତେ ହେଇଥିଲା? ବୟସ ସେତେବେଳେ ମତେ 15-16 ବର୍ଷ ହେଇଥିଲା। ଜମା? ହଁ। ସେତେବେଳୁ ଚାଷ କରୁଛ? ହଁ। ହଳ କରୁଥିଲ? ହଁ। ଆଉ ସୁତିଆଜ, ଖବର ସବୁ ଭଲ ନା? ହଁ। ଆଉ ମା ଦେହ ଭଲ ଭଲ ଅଛି? ହୁଁ। ଆଉ ପିଲା ଛୁଆ ସବୁ ପାର ଉତାର ହେଇଗଲେଣି ନାଇଁ? ହଁ। ଝିଅ ବାହାଘର ସବୁ ସରିଲାଣି? ଆମ ଝିଅ ଗୋଟିଏ ବାହା ହେଇଛି, ଆଉ ଗୋଟିଏ ଅଛି ଆଉ। ଆଉ ପୁଅ? ପୁଅ ବାହାଘର ହେଇନି? ପୁଅ ଏବେ ବାହାଘର ହବ। ଭୋଜି ଭାତ ଦବ ନା ଗାଁରେ? ହଁ। ବୁଝ। ହୁଁ। ଏବେ ତ ସବୁ ବାହାଘର ଦେଖୁଛ, ଯୋଉ ବାଜା ବାଣ, ଯେମିତି ପ୍ରସେସନ ସବୁ, ସେତେବେଳେ କେମିତି କଣ ଥିଲା ବାହାଘର? ସେତେବେଳେ କୋଉଠି ପ୍ରସେସନ ନଥିଲା ନା, ଏ ଟେଣ୍ଟ ବାଲା କୋଉଠି ଥିଲେ? ଆଉ ତମ ବାହାଘର ସେତେବେଳେ କଣ କେମିତି ହେଇଥିଲା ପ୍ରସେସନ? ଏ ପୁରା ଫାଙ୍କାର। ବରଯାତ୍ରୀ କେମିତି ଯାଇଥିଲେ ସବୁ? ହଁ, ଯାଇଥିଲେ ସବୁ। ଆଉ ସେ ସବୁ କେମିତି କ'ଣ ଆଗେ ସେତେବେଳେ ଥିଲା, ବରଯାତ୍ରୀ ଥରେ ଖାଉଥିଲେ, ପୁଣି ସକାଳୁ ଦାନ୍ତ ବସିକି ସେଠି ଖାଇକି ଆସୁଥିଲେ। ବରଯାତ୍ରୀ ଏଠି ଗଲେ, ରାତିରେ ସେଠି ତାଙ୍କୁ କ'ଣ ଦେଲେ ଖାଇବାକୁ, ଟିଫିନ୍ ଫିଫିନ୍ ଟିକେ। ସେଠି ସକାଳ ରୋଷେଇବାସ ତାଙ୍କୁ ଯାହା କରିଥିବେ କରିଥିବେ, କ'ଣ ନା ଏ ମିଠା ଖେଚୁଡ଼ି, ଡାଲମା ଫାଲମା କରିଥିବେ, ଖାଇଲେ। କ'ଣ ଏଇଆ ସେତେବେଳେ ଖାଦ୍ୟ? ହଁ। ଆଉ ଏଇଟା ଗାଧୁଆଳକୁ କ'ଣ ମାଛ ଆଇଁଷ ଭାସୁଛି? ଗାଧୁଆଳକୁ କ'ଣ କରିବେ ନା ସେଇ ଡାଲି ଟିକେ କରିବେ। ଡାଲି ଟିକେ କରିବେ, ସେଠି ସେ ମାଛ ଘାଣ୍ଟିଆ ଫାଣ୍ଟିଆ ଟିକେ କରିବେ, ଚୁନା ମାଛ ପକେଇକି, ନହେଲେ ତରକାରୀ କରିକି ଚାମଚେ ଚାମଚେ ଦେବେ। ଆଉ ସେତେ ଇଏ ସେ ଖାଦ୍ୟ କ'ଣ ଏଇଖିଣି ଆଉ ଇଏ? ଆଉ ସେତେବେଳେ ଖାସି କଟା ହଉନଥିଲା? ଛି। ଆଁ? ଖାସି। ଆଉ ମୁଁ ଶୁଣିଛି ଯେତେବେଳେ ଆମ ମାମୁଁ ଘର ସାଡ଼େ ସବୁ ବରଯାତ୍ରୀ ଗଲେ ଖାସି କଟା ହଉଥିଲା। ସେ ସେପଟରେ ହେଇଥିବ, ଆମ ଏପଟେ ତ ଆଉ ନୁହଁ ଆଉ। ଲୋକ ସବୁ ଅଭାବ ଅନାଟନରେ ଥିଲେ ଆଉ। ଆଉ? ନାଇଁ? ଏଇଖିଣି ନାଇଁ, ମୁଁ ଆଗେ ଲୋକ ଭାଗ କରୁଥିଲେ, ଏବେ କାହିଁକି ବାପ ସବୁ କାଟ କରିଗଲେଣି, ଚିନ୍ତା କରନି। ଆଉ ଏ ପବନ ସୁତା ତ ଏଠି ବଢିଆ ନାଗୁନି? ହଁ। ଦେଖନି, ଏଇ ପବନ ସହରରେ ଅଛି? ଛି। ଆମେ ଯେମିତି ଏଠି ବିଲରେ ବସିଛେ, ଜେଜ ନାତି କଥା ହଉଛେ, ଖୋଲା ପବନ ଖାଉଛେ, ଏଇ ଦେଖନି କେଡେ ସୁନ୍ଦର ସୁଲସୁଲିଆ ପବନ। ଇଏ ତା କୋଉଠି? ସାଙ୍ଗକୁ ମେଘ ଉଠେଇଛି, ଯୋଉ ପରିବେଶ ଇଏ, ଏ ସହରରେ ଅଛି? ଛି। ବିଲରେ ଗଳି ଗଳି ବସିଛେ, ଗାଁ ଗଳି ପୁଅ ଗଳି କୋଠା କୋଠା କରିଛନ୍ତି। ଗାଁ ପୁଅ ମାଟି ପୁଅ, ଆମେ ଗାଁରେ ବସିଛେ, ବିଲରେ ବସିଛେ, ଇଏ ଯୋଉ ଶାନ୍ତି ନାଗୁଛି, ଯୋଉ ଆନନ୍ଦ ନାଗୁଛି, ଏଇଟା ସହରରେ ଅଛି? ନା। ତ ତମ ବାପା ଠାରୁ ତମେ ମାଡ଼ ଖାଇଛ ଛୁଆବେଳେ, ତମ ବୁଢା ଠାରୁ? ବୁଢ଼ାଟାରୁ ଖାଇଦେବି କ'ଣ ବାପ, ଏତେ ଖିଆଲ ଅଛି। ହେଲେ ବୁଢ଼ା ଭାରି ବିଗିଡ଼େ, ସୋଧା ସୁଧି କରେ। ସବୁବେଳେ ସୋଧାସୋଧି କରେ? କାହିଁ ବିଗିଡ଼େ? ଏ ଟିକେ ଯିବେ ବିଲକୁ ଯିବା, ଡେରି ହବ, ଭଲ ମନ୍ଦ ହବ। ଆଉ ଏବେ ସମୟରେ ବାପା ମାଙ୍କ ଠାରୁ ଗାଳି ଖାଇ ପିଲା ଆଉ ରହୁଛନ୍ତି? ସାଙ୍ଗେ ସାଙ୍ଗେ ନଉଟ ଜବାବ। ଆଁ? ତମେ ସେତେବେଳେ ମାଡ଼ ଖାଇକି ରହୁଥିଲ? ଆଉ। ବୁଢା ଭାରି ରାଗି କୁଆଡେ ଶୁଣୁଥିଲୁ ଆମେ। ହଁ। ବୁଢା ଖାଲି କଥା କଥା କରି ଶୋଧିବ, ନୁହଁ ସୁତେଜ? ହୁଁ। ତମ ବାହାଘର ଯେତେବେଳେ ପଡିଲା ପ୍ରସ୍ତାବ, ଆଉ ତମେ ଯାଇଥିଲ ନା ଦେଖିବାକୁ ମାଆକୁ? ନାଇଁ ନାଇଁ। ଆଉ? ଆମେ ଯାଇନୁ, ଆମ ବାପା ମା, ଆମ ବାପା ଯାଇଥିଲେ। ସେମାନେ ଠିକ କରିଥିଲେ? ହଁ। ଆଉ ଏ ଏବେ ସେଇ ସମୟ ଅଛି? ଏବେ ବା ପିଲା ବାପା ମା ହୁଅନ୍ତୁ, ସେ ତାଙ୍କର ପିଲା ଯାଉଛନ୍ତି ଆଉ ଥରେ ଦେଖିବାକୁ। ହଁ। ହଉନି? ହଁ। ଆଉ ତମେ ସେତେବେଳେ ଯାଇନଥିଲ ଜମା? ନା। ମା ଆଉ ଫୋନ ଫୋନ କରୁନଥିଲେ? ଆଁ? ନା। ଓହୋ, ତାହେଲେ ତମେ ଦେଖିଲ ସେତେବେଳେ କେତେବେଳେ? ଫୋନ ବାହାଘର କୋଉଠି ପରେ? ଥିଲା ଆମ? ହଁ। ସେତେବେଳେ କ'ଣ ଫୋନ ଥିଲା? ଫୋନ ନଥିଲା। ଆଉ ତମେ ଦେଖିଲ କେତେବେଳେ ବାହାଘର ପରେ ଯାଇକି ମାଆକୁ? ଆଉ ଏଠିକି ଯେତେବେଳେ ଆଇଲା ଦେଖିନି ନା, ଆଉ କ'ଣ ତାଙ୍କ ଘରେ ଆଉ କ'ଣ ଦେଖିଛି? ଆଉ ପ୍ରଥମେ ଅଷ୍ଟମଙ୍ଗଳାକୁ ସାଇକେଲ ନେଇକି ଯାଇଥିଲ ଶ୍ୱଶୁର ଘରକୁ ନା ଗାଡ଼ିରେ ଯାଇଥିଲ? ଅଷ୍ଟମଙ୍ଗଳା ମୁଁ ଯାଇନି ମ। ଜମା ଯାଇନି? ତାଙ୍କର ଅଷ୍ଟମଙ୍ଗଳା ସେତେବେଳେ ନଥିଲା। ନଥିଲା? ନା। ଆଉ ଏଇଖିଣା ଯୋଉ ସୁତା ଯୋଉ ହଉଛି ସବୁ ମଣ୍ଡପରେ, ସେ ରିଙ୍ଗ ସେରିମନି, ସେ ପ୍ରି ୱେଡିଂ, ଏସବୁ ଯୋଉ ହଉଛି, ସେତେବେଳେ ସେୟା ଥିଲା? ନା। ବାହାଘର ମଣ୍ଡପ ପୂର୍ବରୁ ଏତେ ନା। ଥିଲା? ଏବେ ସବୁ ମଣ୍ଡପ ହେଇଗଲା, ଠାକୁର ସ୍ଥାନରେ ବାହାଘର କରୁଛନ୍ତି। ହଁ। ଆଗେ କ'ଣ କୋଉଠି ମଣ୍ଡପ, ଠାକୁର ସ୍ଥାନରେ ବାହାଘର କରୁଛନ୍ତି? ଯେ ତ ତମ ପିଲାବେଳେ କ'ଣ ଏମିତି ଲାଇନ ଥିଲା? ନା। ଆଉ? ନା। ଆଉ ଆମ କ'ଣ ପିଲାବେଳେ କେତେବେଳେ କେମିତି, ସେତେବେଳେ କ'ଣ କେମିତି ସବୁ ଚଳୁଥିଲ? ଲାଇନ ହଁ। କ'ଣ କେମିତି ଥିଲା? ଏ ଏଇ ଡିଜେଲ ପକେଇକି, ଏ କୁଣ୍ଡା ପକେଇକି ସରାରେ ଜାଳୁଥିଲେ ଆଉ। ଓ, ସରାରେ ଯୋଉ ସଡ଼େଇରେ ପକେଇକି ସବୁ ଜାଳନ୍ତି ସେଇଭଳିଆ? ହଁ। ସରାରେ କୁଣ୍ଡା ପକଉଥିଲେ, ତାପରେ? ଯେ ଡିଜେଲ, ଯେ ପୋଡ଼ା ଡିଜେଲ ପକେଇକି ନିଆଁ ଲଗଉଥିଲେ। ଓ, ଲଣ୍ଠନ ଥିଲା ସେତେବେଳେ? ଲଣ୍ଠନ ବାହାରି ନଥିଲା, ପରେ ବାହାରିଲା। ଡିବି ଡିବି? ଟିଭି ବି ସେଇ ପରେ ବାହାରିଲା। ଓହୋ। କିରୋସିନି ଯେତେବେଳେ ଆଇଲା, ଆଉ କ'ଣ। ଆଉ ତାମାନେ ଟିଭି ତ ଜମା ନଥିବ ସେତେବେଳେ? ନାଇଁ, ଟିଭି ବି ନଥିଲା। ଟିଭି, ମୋବାଇଲ ଏସବୁ ଜମା ନଥିଲା? କିଛି ନଥିଲା। ଆଉ ସେମିତି ତମର ସେଇ ସେଇଥିରେ ନିଆଁ, ସେ ଘର ଯୋଉ ସେଥିରେ ଦେଖାଉଥିଲା, ଆଲୋକ ଦେଖାଉଥିଲା? ଆଉ ଯାହା ଯେମିତି ଆଉ ବାପ ସେତେବେଳେ ଥିଲା ସେଇଆ ଆଉ। ସେଟା ସରାରେ କୁଣ୍ଡା ପୁରେଇ ପୋଡ଼ା ମୁଗୁଲି ପକେଇ ଲଗେଇବେ, ସେଟା ଘର ଭିତରେ ଜଳିବ? ହଁ। ଏ ତମେ ବାବା। ଯୋଉଠି ଖାଇବ ଥୋଇଦେଲ, ଜଳିଲା, ଆଉ କ'ଣ। ଆଉ ସେ ତ ମେଘ ପବନ ହେଇଥିଲେ ଉଡ଼ିକି ଲିଭି ଯାଉଥିବ? ଆଉ କ'ଣ କରିବୁ ବାପ, ସେତେବେଳେ ସେଇ ସିଜିନ୍ ଥିଲା। ଯେଇକିଣି ବାପ ଘରେ ଏସି ଲଗେଇକି ବାପ ଇଏ ଆଉ କରିକି। ଏବେ ଘରେ କେତେ ପରିବର୍ତ୍ତନ ଯେତେ ଜାଣିପାରୁଛ, ଏସି ଲାଗୁଛି, ଇନଭର୍ଟର ଲାଗୁଛି। ସେତେବେଳେ, ଏବେ ପିଲା ଟିକେ ଲାଇନ ପଳେଇଲେ ଘରେ ମୁଣ୍ଡ ଖରାପ ହେଇଯାଉଛି ତାଙ୍କର। ଆଉ। ଯେ ଯୋଉ ତମ ସମୟରେ ଯୋଉ ଥିଲା ଭାଇଚାରା ଥିଲା, ଯେତେବେଳେ ଯାହାର ହଉଥିଲେ ପଦେ କିଏ ଭାଇ ବୋଲି କହିକି ଆ ପଦେ କହିଲାଣି ଘେରି ଯାଉଥିଲେ, ଆଉ ସାହି ପଡ଼ିଶା ଯୋଉ ଥିଲା ଭଲ ପାଇବା ସବୁ, ଏବେ ଆଉ ନାଇଁ। ଅଛି? ସେତେବେଳେ ଯାହା ଥିଲା ଏଇକିଣି ନାହିଁ। ଏଇଖିଣା ଲୋକ ମରି ପଡ଼ିଥିଲେ କିଏ ଉଠିବାକୁ ବି ଯାଉନାହିଁ। ନା। ଆଉ ସେଇଟା ଦେଖା ହଉଛି ବେଶୀ କୋଉଠି ସହର ମାନଙ୍କରେ। କିନ୍ତୁ ଆମ ଗାଁ ଗହଳିରେ ଏବେ ବି ସେଇ ପ୍ରକାର ଭଲ ପାଇବା ରହିଛି। କ'ଣ ନା କାହାର ପଦେ କ'ଣ ଟିକେ ହେଲେ ସମସ୍ତେ ଦୌଡ଼ି ଉଠୁଛନ୍ତି, ହେ ସେ ମୋ ପୁତୁରାଟା ହବ, ସେ ମୋ ଭାଇଟା ହବ, ସେ ମୋ ଦାଦାଟା ହବ, ସେ ମୋ ବାପା ହବ, ସେ ମୋ ବଡ଼ବାପା ହବ, ଏଇଆ। ଆଉ ସେ ସମୟ ଜେଜେ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି, କ'ଣ କୁହ? ଯେ ସମୟଟା ଏଇଖିଣି ଭଲ ଲାଗୁଛି। ସେ ସମୟ ଭଲ ଲାଗୁଥିଲା ନାଇଁ? ଏ ସମୟ ଭଲ ଲାଗୁଛି ଆଉ? ନା। ଏଥିରେ କିଏ କାହାକୁ ପଚାରୁଛନ୍ତି? ସେତେବେଳେ ବା ତୁ ଯାହାକୁ ଡାକି ଦେଉଥିଲୁ ତ ଭଲ ମନ୍ଦ କାମରେ ଛୁଟି ଯାଉଥିଲୁ। ହଁ, ସେତେବେଳେ ସମସ୍ତେ ସମସ୍ତଙ୍କୁ ନିର୍ଭର କରୁଥିଲେ, ସମସ୍ତଙ୍କୁ ଆଶରା କରୁଥିଲେ। ଏବେ ଆଉ ସେ ସମୟ ନାହିଁ। ନା। ଏବେ ଖାଲି ବାଦ ଛେଦ ଭିତରେ ଲୋକ ରହିଲେ, ହିଂସାବାଦରେ ସବୁ ରହିଲେ। ଆଉ କିଏ କାହାର କ'ଣ ହେଲା ଭଲ ମନ୍ଦ କାହାକୁ କିଏ ପଚାରିବାର ନାହିଁ। ଏମିତି ସବୁ ସମୟ ଥିଲା ନାଇଁ? ହଁ। ଆଉ ସବୁ ସେତେବେଳେ ଯାଉଥିଲ ଯେମିତି ଦୂର ଜାଗାକୁ, କୋଉଥିରେ ଯେତେ ଯାଉଥିଲ? ସେତେବେଳେ କ'ଣ ଇଏ ମୋଟର ସାଇକେଲ ନା ଇଏ କ'ଣ ଥିଲା? ମୋଟର ସାଇକେଲ ଫଟର ସାଇକେଲ କିଛି ନଥିଲା। ଆଉ ଯାଉଥିଲ କୋଉଥିରେ? ସେତେବେଳେ ଭାରି ହଇରାଣ ବାପ ଯିବାକୁ। ଶଗଡ଼ ଥିଲା ସେତେବେଳେ? ହଁ। ଶଗଡ଼ ଆଁ? ହଁ। ଶଗଡ଼ ଚାଲୁଥିଲା ସବୁ? ହଁ। ଆଉ ନଦୀ ପାର ସବୁ ହଉଥିଲେ ଲୋକ କୋଉଥିରେ? ଡଙ୍ଗା? ଡଙ୍ଗାରେ। କିନ୍ତୁ ଏବେ ଯୋଉ ସବୁ ଓଭର ବ୍ରିଜ, ସବୁ ବଡ ବଡ ପୋଲ, ସେତେବେଳେ ସେମିତି ନଥିଲା। ମୋଟେ ପୋଲ ନଥିଲା ଯେ ନଈ ବନ୍ଧରେ ଠିଆ ହେଇଯାଉଛି, ଯୋଉ ପର୍ଯ୍ୟନ୍ତ ଡଙ୍ଗା ନ ଆଇଛି। ଡଙ୍ଗାରେ ସବୁ ପାର ହଉଥିଲେ ପୋଲ। ହଁ, ଆଉ ଏଇଖିଣି ଡଙ୍ଗା ଉଠିଗଲେ ସବୁ ନଦୀରେ ପୋଲ। ଆଉ ଜେଜ, ଆମେ ଏଠି ବଇଛେ ଜେଜ ନାତି, ଭଲ ଲାଗୁନି ଏ ପରିବେଶଟି? ହଁ। କେଡେ ମୁକ୍ତ ଆକାଶ ପବନ, କେତେ ଶାନ୍ତି ଲାଗୁଛି ଏଠି ଆଁ? ହୁଁ। ସୁତିଆଜ କଣ ବିଲକୁ ଯାଇଥିଲ? ବିଲକୁ ଯାଇଥିଲ? କଣ କହିଲ? ବିଲକୁ ଯାଇଥିଲ? ହଁ। ଆଉ ଗାଈ ବାନ୍ଧିଛ? ହଁ। ଆଉ ଗାଈ କେଇଟା ବାନ୍ଧିଛ? 2ଟା ବାନ୍ଧିଛି। ଓହୋ, ଆଉ ଖୋଲା ପବନ ଟିକେ ଖାଇବାକୁ ପଳେଇ ଆସିଲା ଆଉ ନାଇଁ? ଜେଜ, ତମେ ବାହାଘର ପରେ ମାଆକୁ ନେଇଥିଲ ନା ବୁଲିବାକୁ ଟିକେ କୁଆଡକୁ? ପୁରୀ, ପୁରୀ ଯାଉଥିଲୁ। ପୁରୀ ଯାଇଥିଲ? ହଁ। ଆଉ କୁଆଡେ? ଏ ପୁରୀ, କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ଯାଉ ଆଉ। କୋଉଥିରେ ନିଅ ବୁଲିବାକୁ? ସେତେବେଳେ ଟ୍ରକ, ସାଡ଼କୁ ଗଲେ ଅନ୍ୟ ଗାଡ଼ି। ଓହୋ। ଆମର ଏ ରୋଡରେ ବସ୍ ଚାଲୁନଥିଲା। ଆଉ ଏବେ ଏ ଯୋଉ ଆଉ ଏତିକି ଆମର କଣ ଜେଜ ନା, ଆମ ଗାଁର ସବୁଠାରୁ ବଡ କଥା କଣ, ଆମ ଗାଁକୁ ଲାଗିଛି ଏନ୍ଏସି ଲାଗିଛି, ରୋଡ ଲାଗିଛି। ସେଇଟା ହଉଛି ଆମର ସବୁଠାରୁ ମୁଖ୍ୟ। ବଡ କଥା। ନଥିଲେ, ଯଦି ରୋଡ ନଥାନ୍ତା, ରାସ୍ତା ସେମିତି ସୁବିଧା ନଥାନ୍ତା, ଆମେ ଯାଆନ୍ତୁ କୁଆଡେ? ଆମେ କେମିତି ଯାଇଥାନ୍ତେ? ଆଉ ତମେ ସେତେବେଳେ ଜେଜ କେମିତି କଣ ଯାଉଥିଲ? ସବୁ ଟ୍ରକରେ ଉଠିକି ଯାଉଥିଲ? ହଁ। ଆଉ ବାଇକ୍ ନଥିଲା ସେତେବେଳେ, ଆଉ ସାଇକେଲ ଖଣ୍ଡେ ଅଧେ, ଆଉ ସବୁ ଏଇ ଟ୍ରକରେ ଉଠି ଯାଅ। ବସ୍ ନଥିଲା? ବସ୍ ଆମ ଆଡେ ନଥିଲା, ସାଡେ ଚାଲୁଥିଲା, କଟକ ଭୁବନେଶ୍ୱର। ଆଉ ଯୋଉ ଟ୍ରକ ଥିଲା ସେତେବେଳେ ସବୁ ସେ ମାଙ୍କଡା ବୁଆ ହୁଏ। ମାଙ୍କଡା ବୁଆ ଏ। ବାଲି ବୁଆ ହୁଏ। ହଁ। ସେଇଥିରେ ବସିକି ଯାଅ? ହଁ। କୋଉଠିକି, ପୁରୀ ଯାଇଥିଲ ବୁଲିବାକୁ? ହଁ। ବୁଲି ବାଲିକି ଆସିଲ? ହଁ। ହଉ, ତାହେଲେ ଏମିତି ଥିଲା ସେତେବେଳେ ସବୁ ସମୟ ନାଇଁ? ହଁ। ସୂତ୍ୟାଜ, ତମ ବାହାଘର ଭୋଜିରେ ରୋଷେଇ କଣ ହେଇଥିଲା? ରୋଷେଇ ଏଇ ମେଣ୍ଢା ମାଂସ, ଏଇ ଡାଲି ଫାଲି ହୁଏ, ଆଉ ସାଦା କଣ ହୁଏ। ମେଣ୍ଢା ମାଂସ ହେଇଥିଲା? ହଁ। ଲୋକ ଖାଇଲେ ସବୁ? ହଁ। ଆଉ କଣ ହେଇଥିଲା? ଉଷୁନା ଭାତ? ହଁ, ସେତେବେଳେ ଉଷୁନା। ଆଉ ସେତେବେଳେ ଖାଉଥିଲ କୋଉଥିରେ? ପତ୍ର, କଦଳୀ ପତ୍ର? ହଁ, ସେତେବେଳେ କଦଳୀ ପତ୍ର। ଏବେ ଯୋଉ ଖଲି ପତ୍ର, ସେତେବେଳେ ତ ନଥିଲା। ନା। କଦଳୀ ପତ୍ର ନାଇଁ? କଦଳୀ ପତ୍ରରେ ଖାଇବାଟା ନିୟମ। ଆମେ ତ ନ ଖବାକୁ କଣ ନା ଦେଖ। ଆଉ ଏବେ ଯୋଉ ମସଲା ମସଲି ପଡୁଛି, ମିଟ୍ ମସଲା, ଚିକେନ ମସଲା, କରି ମସଲା, ସେ ସବୁ ସେଗୁଡ଼ା ଥିଲା ଘିଅ କ୍ଷତି। ନା ସିଏ କଣ ଥିଲା ସେତେବେଳେ? ନା। ସେତେବେଳେ ଶିଳ ବଟା ହଉଥିଲା ମସଲା। ଆଉ ତମେ ଆଉ ଏଇଖିଣି ତ ଗ୍ରାଇଣ୍ଡର ବଟା ଆଉ। ସେ ଯୋଉ ମେଣ୍ଢି ମାଂସ, ସେଥିରେ କଣ ପଡୁଥିଲା? ପିଆଜ ରସୁଣ ପଡିକି ହେଇଥିଲା? ହଁ। ଲୋକ ଖାଇଲେ ସବୁ? ହଁ। ରୋଷେଇ କିଏ କରିଥିଲା? ରୋଷେଇ ସେତେବେଳେ ବ୍ରାହ୍ମଣ କୋଉଠୁ ଯାଇ ରୋଷେଇ କରୁଛି, ଏ ନିଜେ ନିଜେ ଯାହା କରେ। ଆଉ ତମର ସେ ରୋଷେଇ କିଏ କରିଥିଲେ? ଆମ ଗାଁରେ ଯିଏ ଜାଣିଥିବ କଲା। ଓହୋ, ଏମିତି କଥା। ହଁ। କେତେ ଲୋକଙ୍କ ପାଇଁ ହେଇଥିଲା ଆୟୋଜନ? ତମେ ଯେତିକି ତମେ ସକିପାରିବ ସେତିକି କରିବ। ତାହେଲେ ମେଣ୍ଢା ମାଂସ ହେଇଥିଲା ବାହାଘରରେ। ଆଉ ଏବେ କଣ ଯେ ଯୋଉ ମେଣ୍ଢା ମାଂସ ଖାଉଛନ୍ତି, ମଟନ ସବୁ, ଛେଳି। ମଟନ, ମଟନ। ନାଇଁ? ମଟନ ନହେଲେ ଚିକେନ ନହେଲେ ମାଛ ଆଉ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ମୋତେ ତ ବହୁତ ଭଲ ଲାଗିଲା, କାରଣ ଯାହା ହଉ ସୁତିଆଜ ଆଜି ଆମକୁ ବିଲରେ ମିଳିଗଲେ। ମୁଁ ଖାଇକି ଜଷ୍ଟ ବାହାରୁଥିଲି, ଦେଖିଲି ସୁତିଆଜଙ୍କୁ ବିଲରେ ବସିଥିଲେ। ସେ ଗାଈ ନେଇକି ଆସିଥିଲେ। ମୁଁ ଟିକେ ପଳେଇ ଆସିଲି ତାଙ୍କ ସହିତ ଟିକେ ଜେଜ ନାତି ଦୁଃଖ ସୁଖ ହବ ବୋଲି। ଆଉ ମୁଁ ଗର୍ବରେ କହିବି, ମୁଁ ଗାଁରେ ଜନ୍ମ ନେଇଛି, ଏଇ ମାଟି ପାଣି ପବନରେ ବଢ଼ିଛି। ଆପଣ ଦେଖନ୍ତୁ, କ୍ୟାମେରା ବୁଲଉଛି, ଏ ପରିବେଶ କେବେ ବି ଆପଣ ସହରମାନଙ୍କରେ ପାଇବେନି। ଏ ଯେଉଁ ଖୋଲା ଆକାଶ, ଖୋଲା ପବନ ଆଉ ଯେଉଁ ଶାନ୍ତି ଏଠି ମିଳୁଛି। ସମୟ କେତେ? 3ଟା 4ଟା ସମୟ ଭିତରେ ହେବ, କିନ୍ତୁ ଦେଖନ୍ତୁ ଯେଉଁ ପରିବେଶ, ଯେଉଁ ଶାନ୍ତି, ତାହା କେବେ ବି ସହରରେ ମିଳିବ ନାହିଁ। ଯାହା ହଉ, ବହୁତ ଧନ୍ୟବାଦ। ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଏମିତି ମନପସନ୍ଦର ମୁଁ ନିଶ୍ଚିନ୍ତ ଆଣିବି ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟର। ଆଉ ଆଜି ପାଇଁ ବିଦା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।